ଅଧିକାଂଶ ଷ୍ଟୁଡେଣ୍ଟ ମାନେ ଆକ୍ଟିଭିଟି ଗୁଡ଼ିକୁ କରିଦେଲେ ଆମେ ଏମସିକ୍ୟୁରେ ପୁରା ନମ୍ବର ଆଣିପାରିବା ବା ପରୀକ୍ଷାରେ ପୁରା ନମ୍ବର ଆଣିପାରିବା। ଏ ଧାରଣା ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହୋଇଥାଏ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଏହାର କନଷ୍ଟ୍ରକ୍ସନ୍, ଏହାର ଇନଫର୍ମେସନ୍, ଏହାର ଫର୍ମେସନ୍କୁ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ କେବଳ ଆପଣ ଘୋଷି ହିଁ ମନେ ରଖୁଛନ୍ତି, ଯାହାଦ୍ୱାରା ପ୍ରଶ୍ନରେ ଯେଉଁ ଆୟୋଜନ, ଯେଉଁ ପ୍ରକ୍ରିୟା କରାଯାଇଥିବ ତାହାକୁ ଦେଖିଲା ପରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ କଥା। ଆଜି ଆମେ ଇଂଲିଶ ଗ୍ରାମାର୍ର ପେଜ୍ ନମ୍ବର 7 ଆକ୍ଟିଭିଟି 4ର ଆନ୍ସର୍ ଗୁଡ଼ିକୁ ଆପଣମାନଙ୍କୁ କହିଦେଉଛୁ। ଏହାପରେ ପରବର୍ତ୍ତୀ ସମୟରେ ଏହାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରାଯିବ। ପାର୍ଟ 1ରେ ଏହାର ଉତ୍ତର, ପାର୍ଟ 2ରେ ଏହାର ଡେସ୍କ୍ରିପ୍ସନ୍ ବିଷୟରେ ସୂଚନା ପ୍ରଦାନ କରାଯିବ। ଫାର୍ଷ୍ଟ ଆମେ ଦେଖିବା କ'ଣ ରହିବ ଏହି ଗେପ୍ରେ। ଡିଡ୍ ୟୁ ସି ଜଗୁ ଲାଷ୍ଟ ନାଇଟ୍, ଏହା ତା'ର ଫିଲ୍ଅପ୍ କରିବାର ପ୍ରୋସେସ୍। ଡିଡ୍ କାହିଁକି ରହିଲା ତା ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। 2 ନମ୍ବର ବ୍ଲାଙ୍କରେ ହାଫ୍ ଜଷ୍ଟ କମ୍, ସେହି ବାକ୍ୟର ନେକ୍ସଟ ଗେପ୍ରେ ହେଜ୍ ବିନ୍ ବ୍ୟବହାର ହେବ। କାହିଁକି ବ୍ୟବହାର ହେବ ତାହା ଇମ୍ପୋର୍ଟାଣ୍ଟ। 3 ନମ୍ବର ଅର୍ଥାତ୍ ରାହୁଲ କ'ଣ କହୁଛନ୍ତି ତାହାକୁ ନେଇ ଆଲୋଚନା କରିବା। ଡିଡ୍ ନଟ୍ କମ୍ ରହିବ ରାହୁଲ କହୁଥିବା ବାକ୍ୟରେ। ତାପରେ ବକୁଲ କହିଥିବା ବାକ୍ୟରେ କ'ଣ ରହିବ ଆମେ ଆଲୋଚନା କରିବା। ଫାଷ୍ଟ ହେଉଛି ହାଜ୍ ସିନ୍, ନେକ୍ସଟ ଆଉ ଗୋଟିଏ ଡିସପ୍ଲେ ରହିଛି ହାଜ୍ ସେଣ୍ଟ। ଆଚ୍ଛା, ଏ ଯେଉଁ ଉତ୍ତର ଗୁଡ଼ିକ ଆପଣ ଜାଣିଗଲା ପରେ ଏହାର ଆପ୍ଲିକେସନ୍ ବିଷୟରେ ନ ଜାଣିଲେ, କେବଳ ଉତ୍ତର ଜାଣି ଆପଣ ରହିଗଲେ ବୋର୍ଡ଼ ପରୀକ୍ଷାରେ ଏହାକୁ ନେଇ ଅନେକ ଚ୍ୟାଲେଞ୍ଜ ତିଆରି ହେବ। ସେ ଚ୍ୟାଲେଞ୍ଜକୁ ଚେଞ୍ଜ କରିବାକୁ ହେଲେ SK EDU-TRACK'ରେ ଯେଉଁ ରହିଛି ଇଂଲିଶ ଡେସ୍କ୍ରିପ୍ସନ୍, ଇଂଲିଶ ଏକ୍ସପ୍ଲାନେସନ୍, ଇଂଲିଶ ଇନଫର୍ମେସନ୍, ଏସବୁ ପ୍ରକ୍ରିୟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତେଣୁ ଉତ୍ତର ପ୍ରଥମେ କଲେକ୍ସନ୍ କରନ୍ତୁ, ନଲେଜ୍ କଲେକ୍ସନ୍ ପାଇଁ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ନିବେଦନ।